ଏବେ ଖଣ୍ଡଗିରି ମହାଲ ଚାଲିଛି ଯାତ୍ରା ମହାସମାରୋହ ଓମକାର ଗଣନାଥ ଆସିଲେ ତ ସେଥିପାଇଁ ଆପଣ କେତେ ଦୁଃଖିତ ଅଛନ୍ତି କେତେ ଆଶାବାଦୀ ଅଛନ୍ତି? ଦୁଃଖିତ କିଛି ନାହୁଁ ଖଣ୍ଡଗିରି ଆସିନୁ ବୋଲି କିଛି ଦୁଃଖିତ ନାହୁଁ ଏଇଥିପାଇଁ ଏଇ ଖଣ୍ଡଗିରି ଆମେ ଏଇଥିପାଇଁ ଆସିନୁ ବୋଧହୁଏ ଆମକୁ ଅଲଗା ଲୋକ କିଛି ଭୟ କରୁଛନ୍ତି ଖଣ୍ଡଗିରି ଆମେ ଆସିଲେ କିଛି ପ୍ରୋବ୍ଲେମ ହବ ସେଇଥିପାଇଁ ଆମକୁ ଭୟ କରୁଛନ୍ତି ଯୋଉଠି ମାମୁନି ଅପା ଅଛି ନରୀ ପଣ୍ଡା ଅଛନ୍ତି ଜଗା ପଣ୍ଡା ଅଛି ସତ୍ୟ ପଣ୍ଡା ଅଛି ସଖାଳୀ ମହାନ୍ତି ଅଛି ସୁର ଭାଇ ରଞ୍ଜି ଅପା ବାସୁ ମହାନ୍ତି ଆଦି ନନା ଉଇଥ୍ ବିଶ୍ୱ ଭାଇ ଲଗେନ ବିପିନ ଏଭଳି ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ଆମେ ଖଣ୍ଡଗିରି ଆସିନୁ ବହୁତ ମନ ଦୁଃଖ କିନ୍ତୁ ଆମେ ବି ଭାବୁ ଆମକୁ ଖଣ୍ଡଗିରି ଡାକି ନାହାନ୍ତି ଆମକୁ ଭୟ କରୁଛନ୍ତି କି ବିବାଦ ଘଟିଥିଲା ନରାଇ ଖଣ୍ଡଗିରି ମହାଲ ପୁରା କମ୍ପୁଛି ଯାତ୍ରାକୁ ମହାସମାରୋହ ଯାତ୍ରା କଣ କହିବ ଓମକାର ଗଣନାଥ ଯାଇନି ସେ ଜାଗାକୁ ସେଇଥିପାଇଁ ତ ବହୁତ ଦୁଃଖିତ ଆମେ କଳାକାର ଅଛୁ ଏବଂ ବାହାର ବହୁତ ଦର୍ଶକ ବି ନିରାଶ ହେଇଛନ୍ତି ଯେ ଓମକାର ଖଣ୍ଡଗିରି ଆସିନି ଆମେ ବି ଏତିକି ବି ଜାଣିନଥାଉ ପାର୍ଟି ଆସିନି ଖଣ୍ଡଗିରି କିନ୍ତୁ କାରଣ ସ୍ପଷ୍ଟ କାହିଁକି ନା ଆମେ କାହିଁକି ଯାଇନୁ କ'ଣ ପାଇଁ ସେଇଟା ଆମେ ଜାଣିପାରିବୁନି ପାର୍ଟି ଯାଇନୁ ତାପରେ ବି ସବୁ ପାର୍ଟି ଖଣ୍ଡଗିରି କିନ୍ତୁ ଏଇଟା ଏତିକି ନୂଆ ଅନୁଷ୍ଠାନ ଭାବରେ ଖଣ୍ଡଗିରିରେ ୟାର କ'ଣ ରହୁଛି ଇଫେକ୍ଟଟା ଦର୍ଶକ ଉପରେ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ଆମେ ସେ ଜାଗା ଓଡ଼ିଶା ସାରା ତ ଜାଣି ସାରିଲୁଣି କିନ୍ତୁ ସେ ଜାଗାଟାରେ ଆମେ ଟିକେ ଅଧିକ ଜାଣିବା ପାଇଁ ପାଇଥାନ୍ତୁ ଯେହେତୁ ସେଇଟା ଗୋଟେ ଯାତ୍ରା ମହାସମାରୋହ କହିଲେ ଚଳେ ଏବଂ ଯାତ୍ରାର ସବୁ କଳାକାର ହୁଅନ୍ତୁ ଯାତ୍ରା ପାର୍ଟି ମାଲିକ ହୁଅନ୍ତୁ ମ୍ୟାନେଜର ହୁଅନ୍ତୁ ସେ ବନ୍ଧୁ ମିଳନ ହୁଏ ଆଉ ସେଇ ଜାଗାରେ ଜଣାପଡ଼େ ଯେ କାହାର ଦମଟା ଖଣ୍ଡଗିରି ମହାଲ ଏବେ ଚାଲିଛି କଣ କହିବେ ଓମକାର ଗଣନାଥ ଯାଇନି କେତେ ଆପଣ ଆଶାବାଦୀ କେତେ ଦୁଃଖିତ ମୁଁ ଓମକାର କଥା କହିପାରିବି ମୁଁ ବ୍ୟକ୍ତିଗତ କଥା କହିବି ଓଡ଼ିଶାରେ ମୁଁ 4 ବର୍ଷର କଳାକାର ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରା ଓମ୍ ଶ୍ରୀ ବାଘା ଯତୀନ ପ୍ରମୋଦ ବାବୁଙ୍କର ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କ ନାଟକ ସରି ପାର୍ଟି ଗୌରୀ ତାପରେ ଓମକାର ତାପରେ ଏମିତି ବନ୍ଦ ହେଲା ପରେ କେଉଁଠି କଳା ମନ୍ତ୍ରୀ ଅଲଗା କଥା 4-5 ବର୍ଷର କଳାକାର ମୁଁ ଏପର୍ଯ୍ୟନ୍ତ ଆଜି ମାନେ ହାର୍ଟଲି କହୁଛି ଗର୍ବରେ କହୁଛି ମୁଁ ଖଣ୍ଡଗିରି ଛୁଇଁନି ଆଉ ମୁଁ କର୍ମକୁ ବିଶ୍ୱାସ କରେ କଳାକାରଙ୍କୁ ନୁହଁ ମୁଁ କର୍ମକୁ ବିଶ୍ୱାସ କରେ ମୁଁ ଭାଇରାଲକୁ ନୁହଁ ଆପଣମାନେ ଦେଖିଛନ୍ତି କେବେ ମୁଁ ଭାଇରାଲ ହେଇଛି କେବେ କୌଣସି ମିଡ଼ିଆ ମାଧ୍ୟମରେ ଆସିଛି ନାହିଁ କିନ୍ତୁ ଖଣ୍ଡଗିରି ଯେବେ ବି ପଡ଼ିବ ଭାଗ୍ୟରେ ତ ନିଶ୍ଚିନ୍ତ ଆସିବ ସେଦିନ ଅଲ୍ ମୋ ଦର୍ଶକମାନେ ଅଲ୍ ଓଡ଼ିଶାର ଅଗଣିତ ଦର୍ଶକମାନେ ଜଗନ୍ନାଥକୁ ଭଲ ପାଉଥିବା କଳା ସଂସ୍କୃତିର ଲୋକମାନେ ମୋ କର୍ମକୁ ସେଇଦିନ ବିଶ୍ୱାସ କରିବେ ଯେଉଁଦିନ ସତ୍ୟ ପଣ୍ଡା ଖଣ୍ଡଗିରିକି ଯିବ ଏପର୍ଯ୍ୟନ୍ତ ମୁଁ ଆସିନି କାହିଁକିନା ମୁଁ ମୋ କର୍ମ ପାଇଁ ମୋ ପାଟରେ ଅଛି ଭାବୁଛି ମୋତେ ଭଗବାନ ସେତିକି ଦେଇଛନ୍ତି ମୋତେ ଡାଇରେକ୍ଟର ସାର୍ ମାନେ ସେତିକି ଦେଇଛନ୍ତି ମୁଁ ସେତିକିରେ ଅଛି ଆପଣଙ୍କୁ